ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ବଳଭଦ୍ର ପଡ଼ିଗଲେ କାହା ଯୋଗୁଁ? ଏଇ ସେବାୟତମାନଙ୍କ ଯୋଗୁଁ। ରିଲେସନ୍ ଭିତରେ କାହାର ଦାଦା, କାହାର ବାପା, କାହାର ଭାଇ, କାହାର ଭଣଜା, ଏମାନଙ୍କୁ ସବୁ ଯେତିକି ଆବଶ୍ୟକ, ଆବଶ୍ୟକତାଠୁ ଅଧିକ ରହିଲେ କ'ଣ ହେବେ? ତାପରେ ଯେଉଁମାନେ ପୁରୁଖା ଅଛନ୍ତି ସେବାୟତ, ସେମାନେ କ'ଣ ଯାଇକି ତଦାରଖ କରିପାରିଲେନି? ଆପଣ କହିଲେ ଯେ ଯେଉଁମାନେ ନୂଆ ନୂଆ ଯୁବକ, ବଳଶାଳୀ ପିଲା, ସେଇମାନେ ପାରିବେ। ଠିକ୍ ଅଛି, ସେମାନେ ପାରିବେ, କିନ୍ତୁ ତାଙ୍କଠୁ ଅଧିକା କାହିଁକି ରଖୁଥିଲେ? ପ୍ରଥମ କଥା। ଦ୍ୱିତୀୟରେ, ଆପଣମାନେ ଯାଇକି କାହିଁକି ଦେଖିଲେନି ଯେ ଭଲସେ ବନ୍ଧା ହେଇଛନ୍ତି କି ନାହିଁ, ଦଉଡ଼ିରେ ଭଲସେ ବନ୍ଧା ହେଇଛି କି ନାହିଁ? ଆପଣ ଦେଖିଲେନି। ଆପଣ ମନମୁଖୀ କାମ କରୁଛନ୍ତି, ଯେଉଁଟାକି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ବିପଦ ଆପଣ ଆଣୁଛନ୍ତି। ଏତେ ମନ୍ଦିର ଭିତରକୁ ଗଲେ ତ ଯାହା ସେବାୟତମାନେ ଯେଉଁ ହଇରାଣ କରୁଛନ୍ତି, ଏଇ ଏଠି ପଇସା ପକାଅ, ସେଠି ପଇସା ପକାଅ, ଏଇଟା ନିଅ, ସେଇଟା ନିଅ, ଯାହା ଯେତିକି ହଇରାଣ କରୁଛନ୍ତି। ପ୍ରଶାସନର ହଇରାଣରେ ତ ଯାହା ଲୋକମାନେ ଅସନ୍ତୁଷ୍ଟ ଥିଲେ ଥିଲେ, ସେବାୟତଙ୍କ ହଇରାଣରେ ମଧ୍ୟ ଲୋକ ଅସନ୍ତୁଷ୍ଟ ହେଲେ। ଜଗନ୍ନାଥଙ୍କୁ ସେବାରେ ଆପଣମାନଙ୍କୁ ରଖାଯାଇଛି, ଆପଣ ସେ ତାକୁ ବି ଠିକ୍ସେ ତୁଲେଇ ପାରୁନାହାନ୍ତି। କ'ଣ ପାଇଁ ତାହେଲେ ଆପଣମାନେ ରହିବେ? ତେଣୁ ତାଙ୍କୁ ଭୋକ ଉପାସରେ ଠାକୁରଙ୍କୁ ନିଆଯାଇଥିଲା ଶ୍ରୀଗୁଣ୍ଡିଚାରେ। ଆପଣମାନେ ଭୋଗ ମଧ୍ୟ ଠିକ୍ସେ କରିନଥିଲେ ବୋଲି ଆପଣଙ୍କ ସେବାୟତ ଜଣେ ମିଡ଼ିଆରେ କହିଛନ୍ତି। ତାହେଲେ ଆପଣମାନେ କ'ଣ କରୁଛନ୍ତି? ଯଦି ଆପଣ ସେ ଠିକ୍ସେ କରିପାରୁନାହାନ୍ତି, ଯେଉଁମାନେ ଯୋଗ୍ୟ ତାଙ୍କୁ ଦିଆଯାଉ। ଗରିବ ଗରିବ ସେବାୟତ ଅଛନ୍ତି। ଆପଣମାନେ ତ ବହୁତ ଲୁଟ୍ କରିସାରିଲେଣି ଭକ୍ତମାନଙ୍କଠୁ। ଆପଣମାନେ ଛାଡ଼ନ୍ତୁ, ଆଉ କାହିଁକି ରହିଛନ୍ତି ସେଠି? ଆପଣ ଯଦି ସାମାନ୍ୟ ଜିନିଷ କରିପାରୁନାହାନ୍ତି, ଠାକୁରଙ୍କୁ ଆପଣ ଠିକ୍ସେ, ଯିଏ ଆମର ରକ୍ଷକ, ତାଙ୍କ ବିନା ସୂର୍ଯ୍ୟ ଉଦୟ ଅସ୍ତ ଅସମ୍ଭବ। ତାଙ୍କୁ ଆମେ ଛାଡ଼ିକି କିଛି କରିପାରୁନେ। ଆମ ଆରାଧ୍ୟଙ୍କୁ ଆପଣ ପକେଇଦେଲେ। ଆପଣଙ୍କର ଟିକେ ବି ଆଉ ହକ୍ ନାହିଁ ସେ ଜାଗାରେ ରହିବାକୁ ଆପଣଙ୍କର। ଅନ୍ୟ ଗରିବ ସେବାୟତ ଅଛନ୍ତି, ଯେଉଁମାନେ କି ନିଷ୍ଠାର ସହିତ କରିପାରିବେ, ସେମାନଙ୍କୁ ନିଆଯାଉ। ଆପଣମାନେ ରହିବା ଦରକାର ହିଁ ନାହିଁ। ପ୍ରଶାସନ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଏଇଟା ଗୋଟେ ଘୋର କ୍ଷୋଭର ବିଷୟ, ବହୁତ କଷ୍ଟଦାୟକ। ଏଇଟା ଓଡ଼ିଶାବାସୀଙ୍କୁ ବହୁତ କଷ୍ଟ ଦେଇଛି, ଜଗନ୍ନାଥ ପ୍ରେମୀକି ବହୁତ କଷ୍ଟ ଦେଇଛି। ଯେଉଁଟାକି ଆମକୁ ଯେତେ କଷ୍ଟ ହେଲେ ବି, ଆମକୁ ଯେତେ ଯାହା ହେଲେ ବି, ଆମେ ଯାଇକି ଜଗାକୁ ଦର୍ଶନ କରିଦେଲେ ଆମ ମନ ଶାନ୍ତି ହେଇଯାଏ। କିନ୍ତୁ ଆଜି ଆମ ଆପଣ ଏତେ ବଡ଼ ଦୁଃଖ ଦେଲେ, ଯେଉଁଟାକି ବିଶ୍ୱ ଦରବାରରେ ସେବାୟତମାନେ ହିଁ ନିନ୍ଦିତ ହେଲେ। ଏଥିପାଇଁ କ'ଣ ସରକାର ଦାୟୀ? କେତେ ଲୋକ କହୁଛନ୍ତି ଏଥିପାଇଁ ସରକାର ଦାୟୀ। ସରକାର କ'ଣ ଯାଇକି ବାନ୍ଧିବେ, ଦଉଡ଼ି ବାନ୍ଧିବେ? ସରକାର ଯାଇକି କ'ଣ ପହଣ୍ଡି ବିଜେ କରିକି ଆଣିଥିଲେ? ସେଇଟା ହେଉଛି ଆପଣମାନଙ୍କ ଦାୟିତ୍ୱ। ତେଣୁ ଆପଣମାନେ ଭୁଲ କରିଛନ୍ତି। ଏଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ସରକାରଙ୍କୁ ଅନୁରୋଧ, ଏହାର ତଦାରଖ କରିକି ଭଲ ଭଲ ସେବାୟତମାନଙ୍କୁ ରଖାଯାଉ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟରେ ନିଶ୍ଚୟ ଜଣେଇବେ, କ'ଣ ସେବାୟତମାନେ ଏଇଟା ଠିକ୍ କରିଛନ୍ତି କି?